পিলা মানে আজ আমি আলোচনা করা প্লস টু সেকেন্ড ইয় আর্টস লজিক্র সেকটিভ লং কোশ্চেন আচ্ছা ইউনিট ফোর আমার কোণ অ্যা মেলঙ্ক পরীক্ষণ পদ্ধতি অলঙ্ক পাঁচটি পরীক্ষণ পদ্ধতি অ্যাঁ গোটি কোণ রয়েছে না এক নম্বর আমার অনেক অনয় পদ্ধতি দুই নম্বরের ব্যতিরক পদ্ধতি তিনে সংযুক্ত পদ্ধতি চারে সহসারী পরন পদ্ধতি এবং পাঁচরে পরিশেষ পদ্ধতি মানে এই পাঁচটি পরীক্ষণ পদ্ধতি মে ইউনিট অনুট ফোর আচ্ছা দেখো পিলা মানে তুমি মার্ক করে মানে আমার এই যে পাঁচটি পরীক্ষণ পদ্ধতি লং কোশ্চিন নিহতি ভাব গোটিয়ে লং কোশ্চিন পরীক্ষার আসবাটা সম্ভাবনা বহুত অছে তা আমার দিই হাজার একুশ আনুয়াল পরীক্ষাতে আসে পরিশেষ পদ্ধতি আচ্ছা আউ কি বাকি রইলে না অন্যয় পদ্ধতি ব্যতিরেক পদ্ধতি সংযুক্ত পদ্ধতি সহচারী পদ্ধতি এই চারিটা তা মানে

প্রশ্ন কিলক অন্য় পদ্ধতি কোণ এর লক্ষণক ব্যাখ্যা করিবা সহিত এহার উৎকর্ষ এবং অপকর্ষক আলোচনা কর देख पहिला मल्को अन्वय पद्धति एमति परीक्षा आस्यो मल्को अन्वय पद्धति कन्ट्राहार लक्षण गोटे एमि गएश्चिन् आस आस म अन्वय पद्धति कन यहाँ उत्कर्षको आलोचनामिति आस म अन्वय पद्धति कन यहाँ उत्कर्ष ए अपकर्षको आलोचना गोटे क्वेश्चन ये जो ये गोटे क्वेश्चन क्वन आमे आलोचना कले म अन्वय पद्धति कन यहाँ लक्षण एवं एउटा उत्कर्ष एवं अपकर्ष लक्षण ଉତ୍କର୍ଷ ଅପକର୍ଷ ତାମାନେ ତିନିଟା ଆମେ ଆଲୋଚନା କରିଛେ ଯେମିତି କୋଶ୍ଚିନ୍ ଆସିବ ସେଇ ଅନୁସାରେ ପିଲାମାନେ ତମେ ପରୀକ୍ଷାରେ ଉତ୍ତର ଲେଖିବ ଓକେ ଉତ୍ତର ହେଉଛି କ'ଣ ନା ଜେଏସ୍ ମିଲ୍ କେତେକ ଆରୋହ ପଦ୍ଧତି ଦ୍ଵାରା ଦୁଇଟି ଘଟଣା ମଧ୍ୟରେ ଥିବା କାର୍ଯ୍ୟକାରଣ ସମ୍ବନ୍ଧକୁ ପ୍ରମାଣିତ ବା ଆବିଷ୍କାର କରି ଗୋଟିଏ ସଂଶ୍ଳେଷଣାତ୍ମକ ସାମାନ୍ୟ ତର୍କବାକ୍ୟର ସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି ମିଲ୍ଙ୍କର ଏହି ପଦ୍ଧତି ଗୁଡ଼ିକୁ ପରୀକ୍ଷଣମୂଳକ ପଦ୍ଧତି କୁହାଯାଏ ସେଥିମଧ୍ୟରୁ ଅନ୍ୱୟ ପଦ୍ଧତି ଏକ ପରୀକ୍ଷଣମୂଳକ ପଦ୍ଧତି ଅନ୍ୟତମ ଓକେ ଆଚ୍ଛା ଅନ୍ନୟ ପଦ୍ଧତି ବର୍ତ୍ତମାନ ଲେଖିବା ଅନ୍ନୟ ପଦ୍ଧତି କ'ଣ କହୁଛି ନା ତଦନ୍ତ କରାଯାଉଥିବା ଘଟଣାର ଦୁଇ ବା ତୋଧିକ ଦୃଷ୍ଟାନ୍ତରେ ଯଦି ଗୋଟିଏ ମାତ୍ର ଅବସ୍ଥା ସାଧାରଣ ରହେ ତେବେ ଯେଉଁ ଅବସ୍ଥା ଯୋଗୁଁ ସବୁ ଦୃଷ୍ଟାନ୍ତରେ ଐକ୍ୟ ପରିଲକ୍ଷିତ ହୁଏ ଏହା ବା ତାହା ଉକ୍ତ ଘଟଣାର କାରଣ ବା କାର୍ଯ୍ୟ ହୋଇଥାଏ ଓକେ ଏହା ହେଉଛି ଅନ୍ୟ ପଦ୍ଧତି ତାର ହେଉଛି ପ୍ରତୀକାତ୍ମକ ଉଦାହରଣ କ'ଣ ଦିଆହେଲା ନା କ ଖ ମ ଚ ପ ଖ ମତଏବ କ ଖର କାରଣ କିମ୍ବା କାର୍ଯ୍ୟ ହୋଇପାରେ ଓକେ ମୃତ ଉଦାହରଣ ମୃତ ଉଦାହରଣ କଣ ଦିଆଗଲା ନା କୁଇ ନାଇନ୍ ଖାଇ ରାମ ହରି ଶ୍ୟାମ ଜଗନ୍ନାଥ ଇତ୍ୟାଦି ଲୋକ ମ୍ୟାଲେରିଆରୁ ତ୍ରାହି ପାଇଲେ ଅତଏ କୁଇ ନାଇନ୍ ହିଁ ମ୍ୟାଲେରିଆ ବ୍ୟାଧିରୁ ମୁକ୍ତ ହେବାର କାରଣ ଅଟେ ଇଏ ହଉଛି କଣ ନା ମୃତ ଉଦାହରଣ ଅନ୍ୱୟ ପଦ୍ଧତିର ମୃତ ଉଦାହରଣ ଲକ୍ଷଣ କଣ ତା ଲକ୍ଷଣ ଦେଖ ଗୋଟେ ଏମିତି ଆସିବ ଲକ୍ଷଣ ଆସିବ ଲକ୍ଷଣ କଣ ନା କରେ ଏହି ପଦ୍ଧତିକୁ ଏକଦା ଅନ୍ୱୟ ପଦ୍ଧତି କୁହାଯାଏ କାରଣ ଏଠାରେ ସମସ୍ତ ଦୃଷ୍ଟାନ୍ତ ଗୋଟିଏ ପ୍ରସଙ୍ଗରେ ସହମତ ବ୍ୟକ୍ତ କରିଥାନ୍ତି ଯେଉଁ ପ୍ରସଙ୍ଗରେ ସମସ୍ତ ଦୃଷ୍ଟାନ୍ତର ସହମତ ଥାଏ ତାହା ହିଁ ଘଟଣା ପଛରେ ଥିବା କାରଣ ଅଟେ ଆଚ୍ଛା ଖ ଲକ୍ଷଣ ଖ ରେ କ'ଣ କହୁଛି ନା ଏହି ପଦ୍ଧତି ମୁଖ୍ୟତଃ ଏକ ପର୍ଯ୍ୟବେକ୍ଷଣ ପଦ୍ଧତି কারণ এই পদ্ধতিরে ইন্দ্রিয় লব্ধ জ্ঞান মাধ্যমে ঘটনার তহকিকাৎ বা অনুসন্ধান করা যায় গ লক্ষণের কোণ কুচি না এই পদ্ধতি এক আবিষ্কার পদ্ধতি কারণ এই পদ্ধতিরে আমি দুইটি ঘটনা মধ্যে কারণগত সম্পর্ক আবিষ্কার করে থাও ওকে ঘ লক্ষণ ঘরে কুচি না এই পদ্ধতির সিদ্ধান্ত কেবল সম্ভাব্য হয়ে থাকে কারণ এ কেবল অবিরুদ্ধ অনুভূতি উপরে পর্বেষিত থাকে আচ্ছা ইয়ে গলা লক্ষণ ওকে এবার আমি আলোচনা করিয়া উপযোগিতা বা যাহা কু কিন উৎকর্ষ মনে রকিত এমি উপযোগিতা আসবে নকর্ষ উৎকর্ষ মানে উপযোগিতা ওকে কে কোন কুচি উৎকর্ষ না এই পদ্ধতি অতি ব্যাপক কারণ এহা পর্যবেক্ষণ দ্বারা পরিচালিত ওকে ଖ ରେ କଣ କହୁଛି ଉତ୍କର୍ଷ ନା ଏହି ପଦ୍ଧତି ଦ୍ଵାରା ଆମେ କାର୍ଯ୍ୟରୁ କାରଣକୁ ଏବଂ କାର୍ଯ୍ୟରୁ କାରଣକୁ ଗତି କରିଥାଉ ଓକେ କାର୍ଯ୍ୟରୁ କାରଣକୁ ଏବଂ ଉଁ କାରଣରୁ କାର୍ଯ୍ୟକୁ ଗତି କରିଥାଉ ତାପରେ ଏହି ପଦ୍ଧତି ଦ୍ଵାରା ଆମେ କାର୍ଯ୍ୟରୁ କାରଣକୁ ଏବଂ କାରଣରୁ କାର୍ଯ୍ୟକୁ ଗତି କରିଥାଉ ଓକେ ଗ ରେ କଣ କହୁଛି ନା ଏହି ପଦ୍ଧତି ଏକ ଆବିଷ୍କାର ପଦ୍ଧତି କାରଣ ଏହି ପଦ୍ଧତିରେ ଆମେ ଦୁଇଟି ଘଟଣାର ସମ୍ପର୍କକୁ ଆଧାର କରି କାରଣକୁ ଠଉରାଇଥାଉ ଏଇଟା ହେଉଛି କ'ଣ ନା ଉତ୍କର୍ଷ ଓକେ ଗରେ କ'ଣ କହୁଛି ନା ଅପଯୋଗିତା ବା ଅପକର୍ଷ କାହାକୁ କହୁଛି ନା ଏହି ପଦ୍ଧତି ବହୁ କାରଣ ଦୋଷରୁ ମୁକ୍ତ ନୁହେଁ କାରଣ ଏହି ପଦ୍ଧତିରେ ଆମେ କେବଳ କେତେକ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତଙ୍କୁ ପ୍ରାର୍ଥ୍ୟ କରି କାରଣ ଅନୁସନ୍ଧାନ କରିଥାଉ ଘରେ କଣ କହୁଛି ଅପକର୍ଷ ବା ଅପଯୋଗିତା ଏହି ପଦ୍ଧତି ଅନବେକ୍ଷଣ ଦୋଷର ଶିକାର ହୋଇଥାଏ ଗ ଏହି ପଦ୍ଧତିରେ କାରଣ ଓ ଉପକାରଣ ମଧ୍ୟରେ ପ୍ରଭେଦ ଜଣାପଡ଼େ ନାହିଁ ଘରେ କଣ କହୁଛି ଏହି ପଦ୍ଧତି କାରଣ ଓ ସହକାର୍ଯ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଏ ନାହିଁ ଉଁ ଶେଷ ଶେଷ ଅପକର୍ଷ ନା କ'ଣ କହୁଛି ନା ଏହି ପଦ୍ଧତିର ସିଦ୍ଧାନ୍ତଟି ନିଶ୍ଚିତ ନୁହେଁ କାରଣ ଏହାର ବୈଜ୍ଞାନିକ ପଦ୍ଧତିରେ କାରଣ ବାହାର କରାଯାଏ ନାହିଁ ପିଲାମାନେ ଆଜି ପାଇଁ ଏତିକି ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ନା କ'ଣ ବ୍ୟତିରେକ ପଦ୍ଧତି ଓକେ ଆଜି ପାଇଁ ଏତିକି ରଖୁଛି ଯଦି ମୁଁ ଭିଡ଼ିଓ କେହି ଲାଇକ୍ ଆଉ ସେୟାର କରିନୁ ଭିଡ଼ିଓକୁ ଲାଇକ୍ ଆଉ ସେୟାର୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବିନି ରହୁଛି